ସ୍ପ୍ରେଡର ହେବନିତ ବିଜେଡି ଦଳର ମନ୍ତ୍ରୀ ଓ ବିଧାୟକମାନେ। ସୂଚନା ଅନୁଯାୟୀ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପକ୍ଷରୁ ହେଉଥିବା କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଜଗତସିଂହପୁର ଜିଲ୍ଲାରେ ପ୍ରାୟତଃ ସବୁ ପଞ୍ଚାୟତରେ ଚାଲିଛି। ନିର୍ବାଚନ ଆଚରଣ ବିଧି ଲାଗୁକୁ ମଧ୍ୟ ଖାତିର କରୁନାହାନ୍ତି ଶାସକ ଦଳର ବିଧାୟକ ମନ୍ତ୍ରୀମାନେ। ପାରାଦୀପ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ନିଜର ମାନସିକ ପୂରଣ ନାମରେ ବିଭିନ୍ନ ମଠ ମନ୍ଦିରରେ କର୍ମୀ ସମ୍ମିଳନୀର ଆୟୋଜନ କରାଯିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୋତାନଈ ଗ୍ରାମ ପଞ୍ଚାୟତର ଗୋଷ୍ଠୀଶ୍ୱର ମନ୍ଦିର ପରିସରରେ ହେଉଥିବା କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ଏଠି ସାତ ସପନ। କୁଜଙ୍ଗରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚେ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ଶେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।